ବାଧାରେ ପଡ଼ିଲା ଆପୋଲୋ ହସ୍ପିଟାଲର ଜାଲିଆତି। ଟଙ୍କା ପାଇଁ କରୋନାର ପଜିଟିଭ ନେଗେଟିଭ ରିପୋର୍ଟର ଖେଳ ଖେଳୁଛି ଆପୋଲୋ ହସ୍ପିଟାଲ। ଚିକିତ୍ସା ଆରମ୍ଭରେ ଅର୍ଥାତ୍ ହସ୍ପିଟାଲରେ ଆଡମିସନ ବେଳେ ରୋଗୀର କରୋନା ରିପୋର୍ଟ ନେଗେଟିଭ ହେଲେ ଚିକିତ୍ସା ବାବଦରେ ରୋଗୀଙ୍କ ପରିବାର ଲୋକଙ୍କଠୁ ଟଙ୍କା ଲୁଟି ସାରିବା ପରେ ରୋଗୀର ମୃତ୍ୟୁ କରୋନା ପାଇଁ ହୋଇଥିବା କଥା କହୁଛନ୍ତି ଆପୋଲୋ ହସ୍ପିଟାଲ। କରୋନା କଟକଣା ପାଇଁ ଆଇସିୟୁ ଭିତରକୁ ରୋଗୀ ପାଖକୁ କୌଣସି ପରିବାର ଲୋକ କି ସମ୍ପର୍କୀୟଙ୍କୁ ଛଡ଼ାଯାଉନଥିବା ବେଳେ ରୋଗୀ କରୋନା ପଜିଟିଭ ହେଲା କେମିତି ଏ ନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହେଁ, ଚିକିତ୍ସା ବାବଦକୁ 7,30,000 ଟଙ୍କା ଦେଇ ସାରିବା ପରେ ମଧ୍ୟ ମାତ୍ର 1,30,000 ଟଙ୍କା ପାଇଁ 20 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପୁରୀର ସୂର୍ଯ୍ୟନାରାୟଣ ମିଶ୍ରଙ୍କ ଶବ ଆପୋଲୋ ହସ୍ପିଟାଲ ଅଟକ ରଖିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପେସେଣ୍ଟଟେ ପଶିଲା ମାନେ ହସ୍ପିଟାଲ ଭିତରକୁ କେମିତି ତାଙ୍କୁ ଲୁଣ୍ଠନ କରିବେ, ଏଇଟା ତାଙ୍କର ଏମ୍ସ ଗୋଟେ ରଖିଦେଇଛନ୍ତି, ଲୁଣ୍ଠନର ଏମ୍ସ ଗୋଟେ ରଖିଛନ୍ତି। ଏବଂ ଯଦି ଯାଇକି ବିଲିଂ ସେସନରେ ପଚରା ଯାଉଛି ଯେ ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି କି କାହିଁକି ଆପଣ ଇଏ କରୁନାହାନ୍ତି କି କୋଭିଡ଼ ବିଷୟରେ କାହିଁକି କେମିତି କୋଭିଡ଼ ହେଲା ବୋଲି ଯଦି ପଚାରିଲା ବେଳକୁ ସେ ପଚାର କହୁଛନ୍ତି କୋଭିଡ଼ କ'ଣ। ଆମେ ତାଙ୍କୁ କହିଲୁ ଯେ ଆପଣ ବୁଝନ୍ତୁ ଯେ ଆମେ ଏମିତି ସିଚୁଏସନ୍ ନାହୁଁ, ଯେତିକି ଆପଣ କହୁଛନ୍ତି ପେ କରିବାକୁ ଆମେ ସବୁ ପେ କରିପାରିବୁନି, ତ ସେଥିପାଇଁ କାଲି ରାତିରୁ ଆମକୁ ନା ସେମାନେ ବିଏମ୍ସିକୁ ଇଣ୍ଟିମେଣ୍ଟ କରୁଛନ୍ତି ବଡି ନେବାକୁ, ଆମକୁ ଖାଲି ପଇସା ନଦେଲେ ସେମାନେ ବଡି ଦେବେନି, ଏଇ ଟାଇପ୍ର ହେଇଗଲାଣି ଆଜିକାଲି ହେଲ୍ଥ କେୟାର ଆମର ଭୁବନେଶ୍ୱରରେ। ସୂର୍ଯ୍ୟନାରାୟଣ ମିଶ୍ରଙ୍କ ଘର ପୁରୀରେ, ଶିକ୍ଷା ବିଭାଗର ଆଡିସନାଲ ସେକ୍ରେଟାରୀ ଭାବରେ କାମ କରନ୍ତି। ହାର୍ଟ ଟ୍ରିଟମେଣ୍ଟ ପାଇଁ ଡିସେମ୍ବର 26 ତାରିଖରେ ସୂର୍ଯ୍ୟନାରାୟଣ ଆପୋଲୋ ହସ୍ପିଟାଲ ଆସିଥିଲେ, ତେବେ ଚିକିତ୍ସା ବାବଦକୁ ପାଖାପାଖି 10,00,000 ଟଙ୍କା ନେଇ ସାରିବା ପରେ 13 ଜାନୁଆରୀ ଅପରାହ୍ନ 4ଟାରେ ସୂର୍ଯ୍ୟନାରାୟଣଙ୍କ ମୃତ୍ୟୁ କରୋନା ପାଇଁ ହୋଇଛି ବୋଲି କହିଛନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ରୋଗୀ ପାଖକୁ କୌଣସି ପରିବାର ଲୋକଙ୍କୁ କରୋନା ପାଇଁ ଛଡ଼ାଯାଉନଥିବା ବେଳେ କରୋନା କେମିତି ହେଲା ଏହାର ଉତ୍ତର ଦେଇପାରୁନାହିଁ ଆପୋଲୋ ହସ୍ପିଟାଲ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ଅପରପକ୍ଷରେ ଆପୋଲୋ ହସ୍ପିଟାଲର ସିଇଓଙ୍କୁ ଯୋଗାଯୋଗ କରିବା ପରେ ସେ ଏ ଘଟଣା ସମ୍ପର୍କରେ ଜାଣିନଥିବା କହିବା ସହ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନାହାନ୍ତି। ହସ୍ପିଟାଲ ମାନେ ଯେହେତୁ ଏହା ଗୋଟେ ଭଲ ହସ୍ପିଟାଲ ବୋଲି ଅଛି, ତେଣୁ ଏଠି ଯେମିତି ରୋଗୀ ଆସିକି ଭଲ ଟ୍ରିଟମେଣ୍ଟ ପାଇବେ ଏବଂ ଭଲ ହୋଇକି ଯିବେ, ଶୋଷଣର ଶିକାର ହେବେନି ସେଇ ଆଶା ରଖୁଛି। ବାରମ୍ବାର ନିୟମ ଉଲ୍ଲଂଘନ କରୁଛି ଆପୋଲୋ ହସ୍ପିଟାଲ, କେତେବେଳେ ଟଙ୍କା ପାଇଁ ଶବ ଅଟକ ରଖିବାର ଅଭିଯୋଗ ତ ଆଉ କେତେବେଳେ କୋଭିଡ ନିୟମ ନାଁରେ ଟଙ୍କା ଲୁଟ୍, ମାଲ ମାଲ ଅଭିଯୋଗ ଆପୋଲୋ ନାଁରେ, ହେଲେ ସମସ୍ତେ ସବୁ ଜାଣି ପୁରା ଚୁପ। ଘରୋଇ ହସ୍ପିଟାଲ ଉପରେ ନା କାହାର ଲଗାମ ଅଛି, ନା ଏଇ ଚିକିତ୍ସା ନାଁରେ ଟଙ୍କା ଶୋଷିବା ବନ୍ଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।